ଆପଣ କେବେ ବିଲ୍ ଦେଖିକି କନଫ୍ୟୁଜ୍ ହେଇଛନ୍ତି ଯେ କେଉଁଟା କ'ଣ ଲେଖା ହେଇଛି ମୁଁ ଜାଣିପାରୁନି। ସୋ ମୁଁ ଆଜି ଆପଣଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ ଆସିଛି। ଫାର୍ଷ୍ଟ ତୁମେ ଦେଖିପାରୁଥିବ TPSODL। ଆକ୍ଚୁଆଲି ମୁଁ ଯେଉଁଠି ରହୁଛି ସେଠି ସାଉଥର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼୍ ଅଟେ। ସୋ ଟାଟା ପାୱାର ସାଉଥର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼୍। ଦେନ୍ CIM ନମ୍ବର ଲେଖା ହେଇଛି, ତାପରେ ବିଲ୍ ଅଫ୍ ସପ୍ଲାଇ ଫର୍ ଇଲେକ୍ଟ୍ରିସିଟି ପାଇଁ ବିଲ୍ ଏଇଟା ଓକେ। ଦେନ୍ ବିଲ୍ ନମ୍ବର ଲେଖା ହେଇଛି, ତାପରେ ଡେଟ୍ ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ 16/6/2026ରେ ଇଏ ଆସିଛି। ଦେନ୍ ଡିଭିଜନ୍ ଲେଖା ହେଇଛି, ସବ୍ ଡିଭିଜନ୍ ଲେଖା ହେଇଛି, SC ଇଏ ସବୁ ଲେଖା ହେଇଛି। ତାପରେ କନଜ୍ୟୁମର ନମ୍ବରଟା ଲେଖା ହେଇଛି। ଦେନ୍ ଆକାଉଣ୍ଟ ନମ୍ବର ଲେଖା ହେଇଛି, ଏଇଟା ତ କିଛି କହିବାର ନାହିଁ। ତାପରେ ଓଲ୍ଡ ଆକାଉଣ୍ଟଟା ଲେଖା ହେଇଥିଲା, ତାପରେ AVST CAT ଲେଖା ହେଇଛି। ତାପରେ ମୋବାଇଲ ନମ୍ବର ଲେଖା ହେଇଛି ଆମର। ତାପରେ ନେମ୍, ମୋ ବାବାଙ୍କ ନେମ୍ ଲେଖା ହେଇଛି। ଆଡ୍ରେସ୍ ଆମର ଲେଖା ହେଇଛି ଓକେ। ଦେନ୍ କେତେ ଲୋଡ୍ ଆମେ ନେଇପାରୁଛୁ ସେଇଟା ଲେଖା ହେଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମିଟର ନମ୍ବରଟା ଲେଖା ହେଇଛି। ଓନରସିପ୍ ହେଉଛି ସେଲ୍ଫ, ଆମେ ଆମେ ନିଜେ ବାନ୍ଧୁଛୁ। ମିଟର ରେଣ୍ଟ ଆକାଉଣ୍ଟ କିଛି ଲେଖା ମାନେ କିଛି ନାହିଁ। ତାପରେ ଯେଉଁ ଆସିକି ଯେଉଁ ଦେଖୁଛନ୍ତି ସେଟା ହେଉଛି ରିଡ଼ିଙ୍ଗ ଅଟେ। ଆମର କରେଣ୍ଟର ଥିଲା 9460 ଆଉ ପ୍ରିଭିୟସ୍ର PREV ଲେଖା ହେଇଛି। ପ୍ରିଭିୟସ୍ର ଥିଲା 9254। ଦେଖିପାରୁଥିବେ ଆପଣ ଡେଟ୍ଟା 16/6/2026 କାଲି ଗଲା। ଆଉ ଏଇଟା ହେଉଛି 15/5/2026ରେ ଏତିକି ୟୁନିଟ୍ ଥିଲା। ବିଲ୍ ୟୁନିଟ୍ କେମିତି ବାହାର କରିବା? 60 ତ ଏଇଠି ଆମର ଆସିବ 9460। ଦେନ୍ ଏଇଠି କ'ଣ ହେଇଯିବ, ପ୍ରିଭିୟସ୍ର କେତେ ଥିଲା ସାଙ୍ଗମାନେ? ପ୍ରିଭିୟସ୍ର 9254। ତ ଏଇଠି ମୁଁ 9254 ହେଲେ କହିଲେ ଏଇଟାକୁ ଯଦି ଆମେ ମାନେ ସବଷ୍ଟ୍ରାକ୍ସନ୍ ଫେଡ଼ାନ କରିଦେବା, ଏଠି 6 ଆସିଲା, ଆମର 0 ଆସିଲା, ଏଠି 2 ପଚାରିଲା। ତ ଆମର କେତେ ୟୁନିଟ୍ ଖର୍ଚ୍ଚ ହେଇଛି? 206 ୟୁନିଟ୍ ଖର୍ଚ୍ଚ ହେଇଛି। ତ ଏଠି ବେସିସ୍ ଆକ୍ଚୁଆଲ୍ ଅଟେ। ବିଲ୍ ଡେଜ୍ କେତେ ଦିନର ବିଲ୍? ଆମର 32 ଡେଜ୍ର। ଆଉ କେତେ ମନ୍ଥର? 1 ମନ୍ଥର। ଏଠି ଲାଷ୍ଟ ଆମ ରିଡ଼ିଂ କେବେ ହେଇଥିଲା? 15/5/2026ରେ ହେଇଥିଲା ଓକେ। ଦେନ୍ ଏଇଠି ଦେଖିବେ ବିଲ୍ ସ୍ଲାବ୍ କ'ଣ? ମୁଁ ଯେଉଁଠି ରହୁଛି ସେଠି 50 ୟୁନିଟ୍ ଯାଇ ଆମେ ଯଦି ଖର୍ଚ୍ଚ କରିବା ତ ତା ପାଇଁ କେତେ ନା 2 ଟଙ୍କା 90 ପଇସା ଅଟେ। ସୋ 2.9 ଅଟେ। ତ ଆମର 206 ୟୁନିଟ୍ ଅଛି, ତ ସେଥିରେ 50 ୟୁନିଟ୍ ଯାଇ 50 ୟୁନିଟ୍ ଯାଇ ଆମର କେତେ ଆସିଛି? 2.9 ଆସିଛି। ତ ଏଇଟା ଗୁଣନ କଲେ କେତେ? 145 ହେଇଗଲା। ତାର 50 ୟୁନିଟ୍ ପରେ ଯେତିକି ବି ବା 200 ୟୁନିଟ୍ ମଧ୍ୟରେ ଯଦି ଆମେ ଖର୍ଚ୍ଚ କରିବା ତ ସେଇଠି ଆମର କେତେ? 4 ଟଙ୍କା 70 ପଇସା ଅଟେ। ତ ଆମର ଆଉ ଯେଉଁ 150 ୟୁନିଟ୍ ଥିଲା ଇଣ୍ଟୁ 4 ଟଙ୍କା 70 ପଇସା, ଏଇଟାକୁ ଯଦି ଆମେ ଗୁଣନ କରିବା ଆସିବ ଆମର 705 ଅଟେ। ତାପରେ ଆମର ଯେହେତୁ 206 ୟୁନିଟ୍ ଖର୍ଚ୍ଚ ହେଇଛି, 206 ୟୁନିଟ୍ ଖର୍ଚ୍ଚ, ତାପରେ ଯେଉଁ 6 ୟୁନିଟ୍ଟା କେତେ ହେଇଯିବ? 5 ଟଙ୍କା 70 ପଇସା ଅଟେ। ଏଇଟାକୁ ଗୁଣନ କଲେ କେତେ ହେଇଯିବ? 34.2। ଟୋଟାଲ୍ ଦେଖନ୍ତୁ ଏଠି ଯଦି ମୁଁ ସବୁ ଯାକ ଆଡ଼୍ କରିଦେବି 0.2, ଏଠି 5 5 10 4 14, 1 ରଖିଲି 4 3 7 1 8, 7 1 8। ତ ଏତିକି ଆମର ଏନର୍ଜି ଚାର୍ଜ ପଡ଼ିବ। ଆମେ ଏତିକି ଖର୍ଚ୍ଚ କରିଛୁ। ତ ଆପଣମାନେ ଏବେ ଦେଖିପାରୁଥିବେ ଏନର୍ଜି ଚାର୍ଜଟା 884.2 ଆସିଲା। ତାପରେ ଫିକ୍ସ ଚାର୍ଜ, କିଛି ଚାର୍ଜ ବି ପଡ଼ୁଛି ସେଥିରେ, ଲାଇକ୍ ଫିକ୍ସଡ଼ ଚାର୍ଜ ହେଉଛି ଆମର 20 ଟଙ୍କା। ଆଉ ମିଟର ରେଣ୍ଟଟା ହେଉଛି କିଛି ନାହିଁ। ଇଲେକ୍ଟ୍ରିସିଟି ଡ୍ୟୁଟି ଯେଉଁ ଆସିକି ଡ୍ୟୁଟି କରୁଛନ୍ତି ତାଙ୍କର ହେଉଛି 35 ଟଙ୍କା। ତ ଏତି ଯଦି 20 35 ଏଠି 884 ମିଶାଇଲେ କରେଣ୍ଟ ଆମାଉଣ୍ଟ କେତେ? 939,947.57 ହେଇଯିବ। ତାପରେ ଏଠି ଏରିୟର ADV 3.94 କିଛି ଚାର୍ଜେସ୍ ସେଇଟା। ଆଉ ଏଇଟା ଆଡ଼ଭାନ୍ସରେ ସିକ୍ୟୁରିଟି ଡିପୋଜିଟ୍ ଗୋଟେ ପଡ଼ୁଛି 92.51। ତାପରେ ଯେ ଆଉ କିଛି ନାହିଁ, ଏସବୁକୁ ଆଡ଼୍ କଲେ ଟୋଟାଲ୍ ବିଲ୍ ଆମର କେତେ ଆସିଛି? 1036 ଆସିଛି। ତ ଏଠି ପ୍ରମ୍ପ୍ଟ ରେବିଟ୍ କେଜ୍ ହେଉଛି 20 ଟଙ୍କା। ବିଫୋର୍ ରେବିଟ୍ ଡେଟ୍ ଯଦି ଆମେ ବାନ୍ଧିଦେବା 1015 ଟଙ୍କା ବାନ୍ଧିବାକୁ ପଡ଼ିବ। ଆଉ ଏଠି ଦିଗପହଣ୍ଡି ରେବିଟ୍ ହେଉଛି -35 ଟଙ୍କା। ତ ଅନଲାଇନ୍ରେ ଯଦି ଆମେ କରେଣ୍ଟ ବିଲ୍ ପେମେଣ୍ଟ କରିବା ତ ବାଇ ଡ୍ୟୁ ଡେଟ୍ କେତେ? 23/6/2026। ଏ ଡ୍ୟୁ ଡେଟ୍ ପୂର୍ବରୁ ଯଦି ଆମେ ବାନ୍ଧିଦେବା 976 ବାନ୍ଧିବା। ଆଫ୍ଟର ରେବିଟ୍ ଡେଟ୍ ପରେ ଯଦି ଆମେ ବାନ୍ଧିବା, ରେବିଟ୍ ଡେଟ୍ 23/6/2026 ପରେ ଯଦି ମୁଁ ବାନ୍ଧିବି ତ ମୋତେ କେତେ ବାନ୍ଧିବାକୁ ପଡ଼ିବ? 1036 ବାନ୍ଧିବାକୁ ପଡ଼ିବ। ତ ଡିସ୍କାଉଣ୍ଟ ଡେଟ୍ କେତେ ଯାଏଁ ଅଛି? 1/7/2026 ଯାଏଁ ଅଛି। ଦେନ୍ ଅଦର ପେମେଣ୍ଟ ପେବଲ୍ ଆମାଉଣ୍ଟ, ଏଠି କିଛି ସେମିତି ନାହିଁ। ଲାଷ୍ଟ ପେମେଣ୍ଟ କେବେ କରିଥିଲି? 615 ଟଙ୍କା କରିଥିଲି। ଆଉ କେବେ? 21 ମେ 2026ରେ କରିଥିଲି। ଏଇଟା ମିଟର ରିଡ଼ର ନେମ୍ଟା ଅଛି। ଆଉ ଏଠି ଯେଉଁ ମିଟର ଯିଏ ରିଡ୍ କରୁଛି ତାଙ୍କର ରିଡ଼ଙ୍କ ନମ୍ବର ବି ଦେଇଛି, କିଛି ଇସ୍ୟୁ ହେଲେ ତାଙ୍କୁ ଫୋନ୍ କରିବାକୁ ବୋଲି। ସୋ ଦ୍ୟାଟ୍ ଇଜ୍ ଇଟ୍। ମୁଁ ଭାବୁଛି କି ଆପଣମାନେ ସବୁ ଏଇଟା ବୁଝିପାରିଥିବେ। ଆଇ ହୋପ୍। So that is it for today. So thank you everyone for listening me.